Hello friends, good morning, welcome back to my YouTube channel. ଆଉ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ଆଉ ଆଉ ଏମିତି ହିଁ ପକେଇଥିଲି ମୁଁ ଝୋଟି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ କି ମୋ ବ୍ଲଗ୍ ଆପଣଙ୍କୁ ମାନେ କିଛି ବି ଇଏ ଲାଗୁଥାଏ, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିକି କହିବେ ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି। ଆଉ ଏମିତି ହିଁ ଥିଲା ସକାଳର ଆଜି ଝୋଟି। ଆଉ ମୁଁ ଆଉ ଗୋଟେ ଖୋଇଦେ, ଆଉ ଗୋଟେ ପାପାକୁ ଖୋଇଦେ। ଚୋପାଟା ଫୋପାଡ଼ି ଦେଉଛି ଜାଣିବା, ଚୋପା ଦେଉନି ମୋତେ। ଚୋପାଟା ଲାଗିବ ଚୋପା। ତଳେ ସବୁ ସୋଲାକୁ ଢାଳି ଦେଇକି ଦେଇ ବାପା। ଦିଅ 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 ସୁନା ଝିଅ। ମାମାକୁ ଦବୁନି, ଖାଲି ପାପାକୁ ଦେ। ଖାଲି ପାପାକୁ ଖୋଇଦେ, ମାମାକୁ ଆଉ ଖୋଇଦବୁନି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଆଉ ଏବେ ହେଇଗଲାଣି 8ଟା, ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ତ ଗୁରୁବାର ଥିଲା, ତ ଦିନ ସେମିତି କଟିଗଲା। ସେମିତି ଗୁରୁବାର ସେମିତି ହିଁ କଟିଗଲା। ଆଜି ଦିନରେ ସେମିତି ଅରୁଆ ହେଇଥିଲା, ଅରୁଆ ଆଉ ଡାଲମା ଏମିତି ସବୁ ହେଇଥିଲା। ତ ଏବେ ହେଇଗଲାଣି 8ଟା, ମୁଁ ଏବେ ଆସିଲି କିଚେନକୁ। ଆଉ ମୋର ସବୁବେଳେ ବ୍ଲଗ୍ ହିଁ କିଚେନରେ ହିଁ ଷ୍ଟାର୍ଟ କରୁଛି, କାରଣ ସେ ଘରେ ଝିଅ ଶୋଇଛି, ତ ତା ପାଖରେ ସେ ସାଉଣ୍ଡ ହେଉଛି, ତ ସେଥିପାଇଁ ସେଠି ବ୍ଲଗ୍ ମାନେ ଷ୍ଟାର୍ଟ କରିବା ପସିବଲ୍ ହେଉନି। ଆଉ ଏବେ ସେ ସେଇଠି ଅଛି ତା ବାପାଙ୍କ ପାଖରେ, ଆଉ ମୁଁ ତ ସେଇଥିପାଇଁ କିଚେନକୁ ଆସିଲି, କିଚେନରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ନାଇଟ୍ରେ ଆଜି ଡିନରରେ ଏବେ ରେଡ଼ି କରିବି। ଆଉ ଏବେ ଡିନରରେ କରିବି ରୁଟି ଆଉ ପୋଟଳ ଭଜା କରିବି, ପୋଟଳ ଆଳୁ ଭଜା ଆଉ ଏମିତି। ଆଉ ଶନିବାର ତ ଅଷ୍ଟମୀ ଅଛି, ତ ଦେଖିବା କ'ଣ ହେବ। ଆଉ ସେଇଥିପାଇଁ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଏବେ କିଚେନକୁ ଆସିଲି, ବ୍ଲଗ୍ ଷ୍ଟାର୍ଟ କରିଲି। ଏବେ କରିବି ପୋଟଳ ଆଳୁ ଭଜା। ଅଲରେଡ଼ି ଫ୍ରିଜରୁ ପରିବା କାଢ଼ିକି ରଖିଦେଇଛି। ଓକେ, ଆଉ ମୁଁ ରୋଷେଇ କରିବା ସହିତ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆଜି ରାତିରେ ପୋଟଳ ଆଳୁ ଭଜା କରିବି, ଆଉ ତା ସହିତ କରିବି ରୁଟି କରିବି। ସେଥିପାଇଁ ପୋଟଳ ଆଳୁ ଭଜାଟା ଆଗେ କରିଦେବି। ସେଥିପାଇଁ ମୁଁ ପୋଟଳକୁ ଧୋଇ ନେଉଛି। ଆଜି ସବୁ ବିନା ପିଆଜ ରସୁଣରେ ବି ହବ। ଆଉ ଏଠି ଦେଖନ୍ତୁ ପୋଟଳକୁ ଧୋଇ ଦେଇଛି, ଧୋଇକି ତାପରେ କାଟିଦେବି। ଝିଅ ସେ ଘରେ ଶୋଇପଡ଼ିଛି, ସେଥିପାଇଁ ମୁଁ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଝିଅ ଉଠିଲେ ରୋଷେଇ କରେଇଦେବନି, ତ ବାପା ବି ଅଛନ୍ତି ତା ପାଖରେ। ପୋଟଳକୁ କାଟିକି ଧୋଇଲେ ପୋଟଳରେ ବେଶୀ ପାଣି ଅଂଶ ରୁହେନି, ଯାହାଫଳରେ ଭଜା ବହୁତ କ୍ରିସ୍ପି ହୁଏ ଆଉ ଜଲ୍ଦି ବି ହେଇଯାଏ। ଆପଣ ଯଦି ବି ପୋଟଳ ଭଜା କରିବେ ତ ଫାଷ୍ଟ ପୋଟଳକୁ ଧୋଇକି ହିଁ ତାପରେ କାଟିବେ। କାଟି ସାରିକି କୌଣସି ପରିବାକୁ ଧୋଇଲେ ତାକୁ ବେଶୀ ସମୟ ସିଏ ଲାଗେ ହେବା ପାଇଁ। ସୁନ୍ଦରୀ ଏବେ ଉଠି ଯାଇଛି, ଆଉ ମୁଁ ଜଷ୍ଟ ପୋଟଳ କାଟିକି ଜଷ୍ଟ ଏବେ ପକେଇ ଦେଇଛି। ପୋଟଳକୁ ଆଗେ ଭାଜିଦେବି। ଏବେ ସେଥିରେ ଆଡ୍ କରିଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ୍ କରିଦେବି। ହଁ କଣ୍ଡେଇ, କହ। ହୁଁ, କଣ କରୁଛୁ? ହଁ, ହ୍ୟାଲୋ। ଏ ମୋ ଫୋନ୍ କ'ଣ ଯୋଉଟା କଲ୍ କଲା ଶୁଭୁନି କି? ମୁଁ କଲ୍ କଲି ଶୁଭିଲାନି, ତୁ କଲ୍, ତୋ ସହିତ କଥା ହଉଥିଲି ଶୁଭୁଥିଲା ନା? ଏବେ କ'ଣ ଯାହା କଲା ଶୁଭୁନି। ତ ଆଉ ମୋ ଦେଖନ୍ତୁ, ସୁନ୍ଦରୀ ଏବେ ଉଠିଗଲାଣି। ଭଜା ସେ ପାଖରେ ବସିଛି। ସୁନ୍ଦରୀ ଏପଟେ ଉଠିଗଲାଣି, ଉଠିକି ପଳେଇ ଆସିଲାଣି ସାଙ୍ଗେ ସାଙ୍ଗେ। ଶୋଇଥିଲା, 5 ମିନିଟ୍ରେ ଉଠିଗଲା ସିଏ। ତ ଆଉ ମୁଁ କଥା ହେବା ଭିତରେ, ତ ମୁଁ କଥା ହେଇସାରିଲା ପରେ ପୋଟଳ ଆଳୁ ଭାଜୁଥିଲି ଆଉ ଝିଅ ଶୋଇପଡ଼ିଥିଲା। ଇଏ ଯାଇଥିଲେ ମାର୍କେଟ। ଦେଖନ୍ତୁ ମାର୍କେଟରୁ କ'ଣ ଆଣିଛନ୍ତି। ହେଉଛି ବିରି, ଡାଲି ସରିଯାଇଥିଲା, ଡାଲି ଅଣା ହେଇଛି। ଚାଉଳ ଅଣା ହେଇଛି, ଅଷ୍ଟମୀ ପାଇଁ ପିଠା ହବ। ଆଉ ଏଇଟା ହେଉଛି ବ୍ରେଡ଼, ଆଉ ଗୋଟେ ମିକ୍ସଚର୍, ଆଉ ଝିଅର ବିସ୍କେଟ୍। ଏତିକି ସିଏ ଯାଇକି ନେଇକି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ଆଉ ଏଠି ଦେଖନ୍ତୁ, ମୋର ଭଜା ବସିଛି। ତ ମୋର ହେଇଯାଇଛି ପୋଟଳ ଭଜା, ଆଉ ଏବେ ମୁଁ ପରଟା କରିବି। ତ ଫ୍ରେଣ୍ଡସ୍, ରୁଟି ହେବାର ଥିଲା, ବଟ୍ ଚେଞ୍ଜ ହେଇଗଲା, ପ୍ଲାନିଂ ଚେଞ୍ଜ ହେଇଗଲା। ବାବୁ କହିଲେ ପରଟା ଖାଇବେ ବୋଲି, ତ ସେଥିପାଇଁ ପରଟା କରୁଛି। ଆଉ ଆଜି ମୁଁ ଆପଣଙ୍କୁ 2ଟା ପରଟା କରିକି ଦେଖେଇବି, 2ଟା ଟାଇପ୍ର। ଦେଖନ୍ତୁ, ଏଇଟା ତ ଫାଷ୍ଟ ପରଟା କଲି, ଯେଉଁଟାକି ସମସ୍ତେ ପ୍ରାୟ ଏଇ ପରଟାଟା ହିଁ କରନ୍ତି। ସାଧାରଣତଃ ସମସ୍ତେ ଏଇ ପରଟା ହିଁ କରିକି ଖାଆନ୍ତି, ଆଉ ସମସ୍ତେ ଜାଣିଥିବେ ଏଇ ପରଟାଟା ଏମିତି ହୁଏ। ଆଉ ମୁଁ ପରଟାରେ ବହୁତ କମ୍ ତେଲ ହିଁ ୟୁଜ୍ କରେ, ସେଥିପାଇଁ ପୁରା ପରଟାଟା ପୁରା ହେଇସାରିଲା ପରେ, ଫୁଲି ସାରିଲା ପରେ ମୁଁ ତେଲ ଖାଲି ଜଷ୍ଟ ଉପରେ ଟିକେ ଦିଏ। ଆଉ ମୁଁ ପରଟାରେ ବହୁତ କମ୍ ତେଲ ୟୁଜ୍ କରେ, ଫାଷ୍ଟରୁ ତେଲ ମୁଁ ପକାଏନି ଜମା ବି। ଆଉ ପ୍ରାୟତଃ ସମସ୍ତେ ପରଟା କଲାବେଳେ ଫାଷ୍ଟରୁ ହିଁ ତେଲ ପକାନ୍ତି, ଆଉ କିନ୍ତୁ ମୁଁ ଫାଷ୍ଟରୁ ତେଲ ପକାଏନି। ପୁରା ପରଟାଟା ହେଇସାରିଲା ପରେ ତାପରେ ଉପରେ ଖାଲି ତେଲ ଟିକେ ବୁଲାଏ। ଆଉ ଦେଖିବେ, ମୋ ପରଟାଟା ବି ଭଲସେ ପୁରା ଫୁଲୁଛି। ସେମିତିକି ନୁହେଁ ତେଲ ନ ଲଗାଇଲେ ଫୁଲିବନି। ଆପଣ ଯଦି ଫାଷ୍ଟରୁ ତେଲ ଦେବେ ତ ପରଟାଟା ଅଧିକ ତେଲ ମାନେ ଡିଜର୍ଭ କରିଦିଏ, କିନ୍ତୁ ଏମିତିରେ ଫୁଲି ସାରିଲା ପରେ ତେଲ ଦେଲେ ପରଟା ବେଶୀ ବି ତେଲ ଡିଜର୍ଭ କରିବେନି। ଆଉ ଏଇଠି ଦେଖିବେ, ଏଇଠି ଦେଖିଲେ ମୁଁ ଅଲଗା ଟାଇପ୍ର ଯେଉଁ ପରଟାଟା, ସେଇଟା ବି ଫୋଲ୍ଡ କରିଦେଲି। ଏମିତି ହିଁ ଫୋଲ୍ଡ ହେଇଥିଲା, ମାନେ କେମିତି ଫୋଲ୍ଡ କରାଯାଏ ଆପଣଙ୍କୁ ଦେଖେଇଲି। ଆଉ ତାକୁ ସେଇଟାକୁ ବେଲିଲେ ସେଇଟା, ମାନେ ଏଇଟା ଧର ଆମର ତ୍ରିଭୁଜ ଟାଇପ୍ର ହେଉଛି, କିନ୍ତୁ ସେଇଟା ଚାରି କଣିଆ ଟାଇପ୍ର ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଡିନର୍ ମୋର ସରିଯାଇଛି। ଆଉ ଡିନର୍ରେ କ'ଣ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି 2 ଟାଇପ୍ର ପରଟା କରିଛି। ଆଉ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପରଟା କରିଛି। ଏଇଟା ହେଉଛି ପ୍ୟାକେଟ୍ ପରଟା, ଆଉ ଏଇଟାରେ ବି ସବୁ ଫୋଲ୍ଡରେ ବାହାରିବ। ଆଉ ଗୋଟେ ଏଇଟା ତ ସାଧାରଣତଃ ସମସ୍ତେ ଜାଣିଛନ୍ତି, ଏଇଟା ହିଁ ପରଟା କୁହାଯାଏ। ଏମିତି ଏମିତି କରାଯାଏ ପରଟାଟା, ବଟ୍ ମୁଁ ଗୋଟେ ଅଲଗା ଟାଇପ୍ର କରିଛି ପରଟା, ମାନେ ଏଇ ଟାଇପ୍ର ହିଁ ପରଟା କରିଛି। ଆଉ ଏଇଟା କେମିତି କରିଛି ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ତ ଫାଇନାଲି ପରଟା ସହିତ ଆଜି ତ ଏବେ ଡିନର୍ ପାଇଁ ପୁରା ରେଡ଼ି ହେଇଯାଇଛି, ପରଟା ସହିତ ପୋଟଳ ଭଜା। ଆଉ ଆପଣଙ୍କ ସହିତ କାଲିକି ମୁଁ କଥା ହେବି। ତ କାଲିକି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆସିବି। ରହୁଛି, ଗୁଡ୍ ନାଇଟ୍, ଟାଟା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା ସପୋର୍ଟ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।